ନଈ ମାଛ କରିଦେ। କ'ଣ କରିବି ତୋ ପାଇଁ? ମାଛ ତରକାରୀ। ଖାଇବୁ ତ? ହଁ। ହଉ। ସତରେ। ଚାଲନ୍ତୁ। କାଟୁନ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome my YouTube channel. ଆଜି ମୋ ଭାଇର ଫରମାଇଶରେ ମୁଁ ବନେଇବି ହୀରାକୁଦ, ମୋ ମାମୁଁ ଘର ନଦୀ ମାଛ। ଆଉ ଏଇ ନଦୀ ମାଛ ଭାଜିବାରୁ ବହୁତ ତେଲ ବାହାରେ, ତ ସେଥିପାଇଁ ମୁଁ କଡ଼େଇରେ କମ୍ ତେଲ ପକାଇଛି। ଯେହେତୁ ଆମ ମାମୁଁ ଘରେ ମାନେ ମାଛ ଆଈ ଖାଏନି, ତ ଗ୍ୟାସ୍ରେ ଆଇଁଷ ଫାଇଁଷ ହୁଏନି, ସେଥିପାଇଁକା ଏପଟେ ବାହାରେ ରୋଷେଇ ହେଉଛି। ଆଉ ମୁଁ ଆଜି ମାଛ ବେସର କରିବି। ଦେଖନ୍ତୁ, ପ୍ରଥମେ ଆଳୁକୁ ତେଲରେ ଭାଜି ନେଇଛି। ତାପରେ ଯେଉଁ ବେସର ବଟା ହେଇଥିଲା, ତାକୁ ପକାଇ ନେଲି। ଆଉ ସେଥିରେ କିଛି ଟମାଟର ପକାଇଛି। ଆଉ ଆମେ ଏଥିରେ କିଛି ହାଲକା ମିଟ୍ ମସଲା ପକାଇବା। ମିଟ୍ ମସଲା ପକାଇ ସାରିଲା ପରେ ତାପରେ ଆମେ କିଛି ତାକୁ ଭଲସେ ତାକୁ ଟିକେ ଘାଣ୍ଟି ଦେବା। ଆଉ ବେସର ତ ଭଲ ମାନେ ବେଶୀ କଷାନ୍ତିନି, କାହିଁକିନା ବେସର ପିତା ଲାଗେ। ଆଉ କିଛି ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଟିକେ ବେସର ସହିତ ଟିକେ ହାଲକା ରାଗ, ଲୁଣ ସମାନ ଥିଲେ ଭଲ ଲାଗେ, ତ ଲୁଣ କିଛି ପକାଇବା। ଲୁଣ ପକାଇ ସାରିଲା ପରେ ମୁଁ ଯେଉଁ ମାଛକୁ ତାପରେ ବେସରରେ ଛାଡ଼ିଦେବି। ଲାଷ୍ଟକୁ ଆମେ ଟିକେ ଗରମ ମସଲା ଆଡ଼୍ କରିବା। ତାପରେ କିଛି ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ମାଛ ବେସର ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ମାଇଁ ବର୍ତ୍ତମାନ ଚଟଣି କରିଥିଲେ। ମାଇଁ ଆମର ଧନିଆ ପତ୍ର ଚଟଣି କରିଛନ୍ତି ଆଉ ବହୁତ ସୁନ୍ଦର ଦେଖାହେଉଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏ ଦେଖନ୍ତୁ ଆମ ବାବୁକୁ, ଇଏ କେମିତି ବସିଛି ପାଖରେ। ଯେହେତୁ ଏ ବର୍ଷକର ହେଇନି, ତ ସିଏ ଆଇଁଷ ଖାଇବନି। ଆଉ ଆମେ ବାବୁର ମୋର ଖାଇବୁ ବର୍ତ୍ତମାନ ମାଛ ବେସର, ତା ସହିତ ମାଛ ଭଜା। ଆଉ ଆପଣମାନେ ଦେଖିବେ, ଏଇ ମାଛ ଭଜାରୁ କେତେ ତେଲ ବାହାରୁଛି। ମୁଁ ଆପଣଙ୍କୁ କହିଥିଲି ତ। ଦେଖନ୍ତୁ, ବହୁତ ସାରା ମାନେ ତେଲ ବାହାରିବ ଏ ମାଛ ଇଏରୁ। ହାତରେ ପୁରା ମାନେ ତେଲ ଲାଗିଯାଉଛି। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ ନଦୀ ମାଛ। ଆଜିର ଖାଇବା ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବି ଏମିତି ଏଇ ଷ୍ଟାଇଲରେ ଘରେ ବନାନ୍ତୁ, ବେସର ଖାଆନ୍ତୁ ଆଉ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।